ଏକୋଇଶରୁ ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି ଏବଂ ଏ ଅଧିବେଶନ ଯେହେତୁ ଇଲେକ୍ସନ୍ ପୂର୍ବର ଏ ବର୍ଷର ଶେଷ ଅଧିବେଶନ ଏଥିରେ ସ୍ୱାଭାବିକ ଭାବରେ ବିରୋଧୀ ଦଳବାଲାଙ୍କର ପ୍ରମୁଖ ଭୂମିକା ରହିବା ସ୍ୱାଭାବିକ କଥା କିନ୍ତୁ ଆଜି ପର୍ଯ୍ୟନ୍ତ ଯେତେଥର ବିଧାନସଭାରେ ଆମେ ବିରୋଧୀ ଦଳବାଲାଙ୍କର ଭୂମିକା ଦେଖୁଛୁ ସେମାନେ ବାସ୍ତବତା ଭିତରକୁ କେହି ଯାଉନାହାନ୍ତି ବିଧାନସଭାକୁ ସୁଚାରୁ ରୂପେ ଚଳାଇବା ପାଇଁ ତତ୍ପର ହେଉନାହାନ୍ତି ଏବଂ ଏଥରକ ଆଶା କରୁଛୁ ଯେହେତୁ ଏ ଗୋଟାଏ ଲମ୍ବା ବିଧାନସଭା ଅଛି ଅଧିବେଶନ ଅଛି ସେମାନେ ତାଙ୍କର ଗଠନମୂଳକ ସହଯୋଗ ଦେବେ ରାଜ୍ୟର ଅନେକ ସମସ୍ୟା ଅଛି ତୃଣମୂଳ ସ୍ତରରେ ବିଭିନ୍ନ ବ୍ଲକ ପଞ୍ଚାୟତ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ସମସ୍ୟା ଥାଏ ଲୋକମାନଙ୍କର ତାକୁ ଆଣି ବିଧାନସଭାରେ ଉପସ୍ଥାପିତ କରିବା ଏବଂ ଆଲୋଚନା କରି ସମାଧାନ କରିବାର ବାଟ ଖୋଲିବା ଏଥିପାଇଁ ବିରୋଧୀ ଦଳର ପ୍ରମୁଖ ଭୂମିକା ଥାଏ ଆମେ ଏଥର ଆଶା କରିବୁ ସେମାନେ ତାଙ୍କର ଗଠନମୂଳକ ସହଯୋଗ ଦେବେ ନିର୍ବାଚନ ପୂର୍ବରୁ ଦଳ ଡିଆଁ ଏ ଦଳରୁ ସେ ଦଳକୁ ଯିବା ସେ ଦଳରୁ ଏ ଦଳକୁ ଆସିବା ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ କିଏ କେଉଁଠୁ ଟିକେଟ୍ ପାଇବ କିଏ କାହାକୁ ସମର୍ଥନ କରିବ ସେଇଟା ତାଙ୍କର ମୌଳିକ ଅଧିକାର ତେଣୁ ଏଇଟା କିଛି ନୂଆ କଥା ନୁହଁ ତେଣୁ ନିର୍ବାଚନ ଯେତେ ପାଖେଇ ଆସିବ ଯିଏ ଯେଉଁ ଟିକେଟ୍ ଦଳର ଟିକେଟ୍ ଆଶାଇ ଥିବ ସିଏ ଯଦି ସେଠୁ ଟିକେଟ୍ ନ ପାଇଲା ଆଉ କେଉଁ ଦଳ ତାକୁ ଟିକେଟ୍ ଦେବା ପାଇଁ ବ୍ୟବସ୍ଥା କରିଥାଏ ସେ ଯିବା ସ୍ୱାଭାବିକ କଥା ତେଣୁ ଇଏ ଘଟଣା ଚାଲିବ ଏବଂ ଇଲେକ୍ସନ୍ ଯେତେ ପାଖେଇ ଆସିବ ଆହୁରି ଅଧିକା ହେବ ତୁଳସୀ ଯାତ୍ରା କରନ୍ତୁ ବ୍ଲକ ଘେରାଉ କରନ୍ତୁ ପଞ୍ଚାୟତ ଘେରାଉ କରନ୍ତୁ ଇଏ ସମସ୍ତ କାର୍ଯ୍ୟକ୍ରମ ଲୋକମାନଙ୍କ ମନକୁ ଛୁଇଁବାର ଅଛି ଲୋକମାନଙ୍କର ମାନସିକତାର ପ୍ରଭାବିତ ହେବାର ଅଛି ବିଜେଡ଼ି ଦଳ ତା ଶାସନ ବ୍ୟବସ୍ଥା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଓଡ଼ିଶାରେ ଯେଉଁ ବିକାଶର ସ୍ରୋତ ଚାଲିଛି ଯେଉଁ ବିକାଶର ହାୱା ସୃଷ୍ଟି ହୋଇଛି ଏବଂ ଲୋକମାନେ ଏଥିରେ ଏତେ ଦୂର ପ୍ରଭାବିତ କେହି ଏକଥା ଶୁଣିବା ଅବସ୍ଥାରେ ନାହାନ୍ତି ବିରୋଧୀ ଦଳବାଲା କ'ଣ କହିବେ ତେଣୁ ସେ କୌଣସି ପ୍ରଭାବ କିଛି ପଡ଼ିବନି।